हेलो फ्रेंड्स, आज हम बनवाई कि चिकेन तरकारी खुद ମୁଁ ଯେ କି ଆମ ଚିକେନ୍ ଦୋକାନ ସମସ୍ତେ ଆସିଥିଲେ ଘରକୁ ତାଙ୍କ ପାଇଁ ସବୁ ପଳେଇ ଆଜି ତ ସରି କାଲି ପଳେଇ ଦେଖି ତାଙ୍କ ପାଇଁ ଚିକେନ୍ ତରକାରୀ ମୁଁ ହିଁ ବନଉଛି ଆଜି। ତ ସବୁ ମସଲା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କାଶ୍ମୀର ଚିଲି, ରାକ ପାଉଡ଼ର, ତାପରେ ଆମର କ'ଣ ଷ୍ଟାର ଫ୍ଲାୱାର ଆଣ୍ଡ ଇତ୍ୟାଦି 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 ସବୁ କିଛି ପକାଇ ଚିକେନ୍ ତରକାରୀଟା ଆଜି ଆମକୁ ରାନ୍ଧିବାକୁ ପଡ଼ୁଛି। କାହିଁକିନା ମାତାଶ୍ରୀ କହିଲୁ ଆମେ ବି ଟିକେ ରାନ୍ଧିବାକୁ ଦିଅ ଆମକୁ, ଆଉ ପିଇସା କହିଲେ ଆଜି ତୁ ବି ରାନ୍ଧିଦେ। ତ ଆମେ ସବୁ କିଛି ମସଲା ପକାଇ ଦେଇ ଚାଲିଛୁ। ତବେ ମସଲା ସବୁ ପକାଇ ସାରିଲା ପରେ ଆଗକୁ ଦେଖନ୍ତୁ ଆପଣମାନେ।